ରାଜ୍ୟରେ ଉପର ମହା କରୋନା ସଂକ୍ରମଣ ଦୈନିକ ସଂକ୍ରମଣ ବେ ରାଜ୍ୟବାସୀଙ୍କୁ ଭୟଭୀତ କରିଛି। ଗତ କିଛି ଦିନର ରେକର୍ଡ ଭାଙ୍ଗି ଦୈନିକ ସଂକ୍ରମଣ 500 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 502 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ଟିଭ ସଂଖ୍ୟା 2926ରେ ପହଞ୍ଚିଛି। ସେହିପରି ଦିନକରେ 273 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯଦି ଦେଖାଯାଏ ରାଜ୍ୟର ନବରଙ୍ଗପୁର, ସମ୍ବଲପୁର, ନୂଆପଡ଼ାରେ କୋଭିଡ୍ ସଂକ୍ରମଣ ଅଧିକ ରହିଛି। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତଙ୍କୁ ଅଧିକ ମନିଟରିଂ କରାଯାଉଛି। ତେବେ ସଂକ୍ରମଣ କେବେ କମିବ କହିବା ମୁସ୍କିଲ। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଛି। ସେଥିମଧ୍ୟରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 30ରୁ ଅଧିକ ହସ୍ପିଟାଲରେ ରହିଛନ୍ତି। 5 ସୂତ୍ରକୁ ନେଇ ପୁଣି କୋଭିଡ୍ ମୁକାବିଲା କରାଯିବ। ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟର ସ୍ଥିତି ଭଲ ରହିଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବା, ଭେଣ୍ଟିଲେଟର, ଅକ୍ସିଜେନ୍, ଆଇସିୟୁ ବେଡ୍, ଟେଷ୍ଟ କିଟ୍ ଆଦି ସ୍ଥିତି ଅନୁଧ୍ୟାନ କରାଯାଉଛି। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.